ବୟସ ଆଉ ବାହାଘର ବଡ଼ ବିଚିତ୍ର ସଂଯୋଗ ଆଜ୍ଞା। କେତେବେଳେ କାହାର କୋଉ ବୟସରେ ହେଇଯିବ ସେ କଥା କହିବା ମୁସ୍କିଲ। ଏଠି 55 ବର୍ଷ ବୟସ୍କ ବରକୁ 25 ବର୍ଷିଆ କନ୍ୟା ବି ଜୁଟି ଯାଉଛି। ଆଉ ଏଇ ଦୁନିଆରେ ନା କମେଇଥିବା ପୁଅଟିଏ ବାଳ ପାଚିଗଲା ପରେ ବି କନ୍ୟା ବିହୀନ ହୋଇ ବୁଲିବାକୁ ପଡ଼ୁଛି। ଖାଲି ବୁଲିବାକୁ ପଡ଼ୁନି, ଅପଦସ୍ଥ ହେବାକୁ ବି ପଡ଼ୁଛି, ତାହା ପୁଣି ଭରା ସଭାରେ। ଆପଣ ଆମ କଥା ଶୁଣି ଭାବୁଥିବେ ଆମେ କାହା କଥା କହୁଛୁ, ତେବେ ଆମେ ସେ ବ୍ୟକ୍ତିଙ୍କ ନାଁ କହିବା ପୂର୍ବରୁ ଆପଣ ଏ ଭିଡିଓରେ ଥିବା ଇଣ୍ଟରଭ୍ୟୁ ପ୍ରଶ୍ନକୁ ମନ ଦେଇ ଶୁଣନ୍ତୁ। सारे लड़कों की शादियां हो रही हैं, आपके बाल सफेद होते जा रहे हैं, तो कब आपका कब इरादा शादी का? सफेद भाई की वजह से नहीं है, वैसे शुरू से मेरे सफेद, ये नहीं कि शादी की हो गई है। देखें, अब जब टाइम आएगा हो जाएगा सर। टाइम का वेट मैं भी कर रहा हूँ, आप भी करें। अब वो तो मैंने बस मजाक में बोला था, फील्ड में तो बस लोगों ने, लेकिन देख लो उससे हिट भी हो गया और माशाल्लाह जैसे इफ्ती भाई खेल रहे हैं, अल्लाह ऐसे खिलाते रहे। देखिले तो आज्ञा, ये हेउची पाकिस्तान क्रिकेट दलरे अधिनायक बाबर आजम, जे विवाह नामक प्रश्न बाणरे आहत होइछंती। जानिछंती एबे विवाह ऋतु चलीछि। क्रिकेटर शाहीन अफ्रीदी, सान मासूद एवं सादाब खान गत किछि मास मध्यरे विवाह करिछंती। तेबे समस्तक विवाह मध्यरे पाकिस्तान अधिनायक बाबर आजम को विवाह योजना को नहीं अनेक प्रश्न उठिछि। 28 वर्षिया बाबर को चुट्टी बाजी गलानी, हेले जाए तांकु कन्या मिलुनी। फलरे तांकु अनेक समय रे विवाह को नहीं गणमाध्यम प्रश्नर सम्मुखीन हेबाकु पड़ुछि। किंतु से प्राय सब समय रे याकु हसी उड़ाई देउछंती। निकटरे सेमिति किछि घटिला, ଭରା ସଭାରେ ତାକୁ ଗଣମାଧ୍ୟମ ଏମିତି ପ୍ରଶ୍ନ କଲା ଆଉ ଉତ୍ତରରେ ବାବର କହିଲେ, ମୋ ଚୁଟି ପାଚିଛି, ହେଲେ ବୟସ ପାଇଁ ନୁହେଁ, ଯେତେବେଳେ ବିବାହ ସମୟ ଆସିବ ମୋର ବିବାହ ହୋଇଯିବ, ମୁଁ ବି ସେହି ସମୟକୁ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।